ସାଙ୍ଗମାନେ ଚାହୁଁଛନ୍ତି କି କିଛି ବଡ଼ କରିବାକୁ, କିନ୍ତୁ ମନରେ ଭୟ ଅଛି। ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ହିଁ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଥାଏ। ଛୋଟ ଚିନ୍ତା କଲେ ଜୀବନଟା ଛୋଟ ହୋଇ ରହିଯାଏ। ଯଦି ଆକାଶ ଛୁଇଁବାକୁ ସ୍ୱପ୍ନ ଅଛି, ତେବେ ଚିନ୍ତାଧାରାକୁ ବଡ଼ କରିବାକୁ ପଡ଼ିବ। ଆଜି ଆମେ ଶିଖିବା ସେହି ଗୋପନ କଥା, ଯାହା ସାଧାରଣ ମଣିଷକୁ ଅସାଧାରଣ ବନାଇ ଦେଇଥାଏ। ଏହା କେବଳ ଏକ ବହି ନୁହେଁ, ଏହା ଏକ ବିପ୍ଳବ। ଦ ମ୍ୟାଜିକ୍ ଅଫ୍ ଥିଙ୍କିଂ ବିଗ୍। ଏହି ବହିର ପ୍ରଥମ ଭାଗ ଆପଣଙ୍କୁ ନିଜ ଉପରେ ବିଶ୍ୱାସ କରିବା ଶିଖାଇଦେବ। ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କୁ ଲାଗୁଛି କି ଆପଣ ଯଥେଷ୍ଟ ସ୍ମାର୍ଟ ନୁହନ୍ତି, କିମ୍ବା ଆପଣଙ୍କର ଭାଗ୍ୟ ଖରାପ। ଏହି ଦ୍ୱନ୍ଦ୍ୱ ଆପଣଙ୍କ ଭିତରୁ ଖାଇଯାଉଛି। ସୁଯୋଗର ଅଭାବ ନାହିଁ, ଅଭାବ ଅଛି କେବଳ ଆତ୍ମବିଶ୍ୱାସର। ଏହି ନୈରାଶ୍ୟକୁ ଦୂର କରିବା ପାଇଁ ସମୟ ଆସିଯାଇଛି। ପ୍ରଥମ ଶିକ୍ଷା, ବିଶ୍ୱାସ କରନ୍ତୁ ଯେ ଆପଣ ସଫଳ ହୋଇପାରିବେ। ଯେତେବେଳେ ଆପଣ ବିଶ୍ୱାସ କରନ୍ତି, ଆପଣଙ୍କର ମସ୍ତିଷ୍କ ଉପାୟ ଖୋଜିବା ଆରମ୍ଭ କରିଦେଇଥାଏ। ମୁଁ କରିପାରିବି, ଏହି ଗୋଟିଏ ବାକ୍ୟ ଆପଣଙ୍କ ପାଇଁ ସବୁ ବନ୍ଦ କବାଟ ଖୋଲିଦେବ। ଅବିଶ୍ୱାସ ହେଉଛି ଏକ ନକାରାତ୍ମକ ଶକ୍ତି। ଦ୍ୱିତୀୟ ଶିକ୍ଷା ହେଉଛି ଏକ୍ସକ୍ୟୁଜ୍ର ରକ୍ଷା ପାଆନ୍ତୁ। ବାହାନା ବନାଉଥିବା ମଣିଷ କେବେ ବି ଇତିହାସ ରଚିପାରେ ନାହିଁ। ଅନେକ କୁହନ୍ତି ମୋ ବୟସ ହୋଇଗଲାଣି, କିମ୍ବା ମୋ ପାଖରେ ସମୟ ନାହିଁ। ଏଗୁଡ଼ିକ କେବଳ ମନର ଭ୍ରମ, ଆଉ କିଛି ବି ନୁହଁ। ସମୟ କେବଳ ଏକ ସଂଖ୍ୟା। ଯଦି ଆପଣଙ୍କ ମନରେ ଜିଦ୍ ଅଛି, ତେବେ 70 ବର୍ଷ ବୟସରେ ବି ଆପଣ ନୂଆ ସାମ୍ରାଜ୍ୟ ଗଢ଼ିପାରିବେ। ନିଜର ବୁଦ୍ଧିକୁ ନେଇ କେବେ ବି ଅଭିଯୋଗ କରନ୍ତୁ ନାହିଁ। ମନେ ରଖନ୍ତୁ, ଜ୍ଞାନ ଅପେକ୍ଷା ଚିନ୍ତାଧାରା ଏବଂ ନିଷ୍ଠା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମ ଓଡ଼ିଆ ଜାତି ବୀରଙ୍କର ଜାତି। ଆମ ପୂର୍ବପୁରୁଷମାନେ ସମୁଦ୍ର ଅତିକ୍ରମ କରି ବାଣିଜ୍ୟ କରୁଥିଲେ। ସେମାନେ ବଡ଼ ଚିନ୍ତା କରୁଥିଲେ। ଆପଣ କୌଣସି ଗୁଣରେ ବି କମ୍ ନୁହନ୍ତି। ନିଜକୁ ସମ୍ମାନ ଦେବା ଶିଖନ୍ତୁ। ଯଦି ଆପଣ ନିଜକୁ ଛୋଟ ମାନିବେ, ଦୁନିଆ ଆପଣଙ୍କୁ କେବେ ବି ବଡ଼ ମାନିବ ନାହିଁ। ଆପଣଙ୍କ ମନ ଭିତରେ 2 ଜଣ ଚୌକିଦାର ଅଛନ୍ତି, ଜଣେ ସଫଳତା ପାଇଁ, ଆଉ ଜଣେ ବିଫଳତା ପାଇଁ। ଆପଣ କାହାକୁ ଅଧିକ କାମ ଦେଉଛନ୍ତି, ନିଷ୍ପତ୍ତି ଆପଣଙ୍କର। ପ୍ରତିଦିନ ନିଜକୁ ସକାରାତ୍ମକ ନିର୍ଦ୍ଦେଶ ଦିଅନ୍ତୁ ଏବଂ କୁହନ୍ତୁ, ମୁଁ ଜିତିବା ପାଇଁ ଜନ୍ମ ହୋଇଛି। ପରିସ୍ଥିତିକୁ ଦୋଷ ଦେବା ବନ୍ଦ କରନ୍ତୁ। ଭାଗ୍ୟବାନ ସେମାନେ ନୁହନ୍ତି ଯାହାଙ୍କ ପାଖରେ ସବୁକିଛି ଅଛି, ବରଂ ସେମାନେ ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି। ଭିଡ଼ ଭିତରୁ ଅଲଗା ହେବାକୁ ଚେଷ୍ଟା କରନ୍ତୁ। ଦୁନିଆ ଆପଣଙ୍କୁ ପଛରୁ ଟାଣିବ, କିନ୍ତୁ ଆପଣଙ୍କର ଜିଦ୍ ଆପଣଙ୍କୁ ଆଗକୁ ନେବ। ଓଡ଼ିଶାର ଯୁବପିଢ଼ି ଯଦି ବଡ଼ ଚିନ୍ତା କରିବେ, ତେବେ ଓଡ଼ିଶା ଆହୁରି ଆଗକୁ ଚାଲିଯିବ। ଏହି ଭିଡ଼ିଓର ସାରାଂଶ ହେଉଛି, ବାହାନା ଛାଡ଼ନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଜିଠାରୁ ହିଁ ବଡ଼ ଭାବିବା ଆରମ୍ଭ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପ୍ରେରଣା ଦେଉଛି, ତେବେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ପରିବାର ସଦସ୍ୟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଲେଖନ୍ତୁ, ମୁଁ ବଡ଼ ଚିନ୍ତା କରିବି, ମୁଁ ନିଶ୍ଚିତ ଭାବରେ ଜିତିବି। ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ଆହୁରି ଭଲ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରେ। ମନେ ରଖନ୍ତୁ, ଆପଣ ଜଣେ ବିଜେତା। ଦେଖା ହେବା ପରବର୍ତ୍ତୀ ଭାଗରେ। ସେତେବେଳେ ଯାଏ ଜୟ ଜଗନ୍ନାଥ।